ଆରେ ଭାଇ, କବାଟ କାହିଁ ବନ୍ଦ କଲେ? ଆମେ କ'ଣ ଖାଇବୁନି? ଶୁଣ, ଆହାର କେନ୍ଦ୍ର ଆଜି ପାଇଁ ବନ୍ଦ ହେଇସାରିଲାଣି, କାରଣ ରନ୍ଧା ଖାଦ୍ୟ ସବୁ ଶେଷ ହେଇଗଲା। ତମାନେ ତ ସବୁ ବାହାରକୁ ଚାଲିଲ, ଚାଲ। ବାହାରକୁ ଯାଇ କ'ଣ ଖାଇବୁ ବାବୁ? କେତେ ଭିକାରୀ, ଅନ୍ଧ, ଛୋଟା, ଦିନ ମଜୁରିଆ 12ଟା ବେଳୁ ଟୋକନ ଧରି ପେଟରେ ଗଣ୍ଡେ ଦାନା ପକାଇବାକୁ ବାହାରେ ଖରାରେ ଠିଆ ହେଇଛୁ। ଆପଣ 2ଟା ନ ବାଜୁଣୁ ଆହାର କେନ୍ଦ୍ରକୁ ବନ୍ଦ କରୁଛନ୍ତି। ଆମେ କ'ଣ ଖାଇବୁ ବାବୁ? ଆରେ ଆମେ କ'ଣ କରିବୁ? ଯୋଉମାନେ ଆଗରୁ ଆସିଲେ ସେମାନେ ଖାଇଲେ, ଆଉ ଯାହାର ଦରକାର ଟଙ୍କା ଦେଇ ପ୍ୟାକିଂ କରିକି ନେଇଲେ। ଆରେ ଭାଇ, ଆମେ ସବୁ ହେଲୁ ଲକ୍ଷପତି। ଏଠି ନ ମିଳୁ, ହୋଟେଲକୁ ଯାଇ ଶହ ଶହ ଟଙ୍କାର ମିଲ୍ ଖାଇପାରିବା। ଯେଉଁମାନେ ଖାଇବା ସବୁ ବୋହି ନେଇଗଲେ ସେମାନେ ହେଲେ ଭିକାରୀ, ଅକ୍ଷମ, ଖଟିଖିଆ। ଆରେ ସରକାର ଏ ଯୋଜନା ତାଙ୍କରି ପାଇଁ ପରା ଖୋଲିଛନ୍ତି। ଚାଲ ଭାଇମାନେ, ଚାଲ ଏଠୁ। ଆଉ ଏଠି ଗହଳି କଲେ କ'ଣ ଲାଭ? ଆଜି ପୁଣି ଉପାସରେ ଦିନ କଟିବ ଆମର। ଆମେ ସବୁ ଗରିବ ଲୋକ ଭୋକ ଉପାସରେ ମରିବୁ, ତମେ ସବୁ ପାର୍ସଲ ଦେଇ ଦେଇ କୁଣ୍ଡ ଖାଲି କରିଦଉଛ। ଯେତେ ସବୁ ବଡ଼ ବଡ଼ିଆ ଏଠି ଆସି 5 ଟଙ୍କା ପକେଇ ଖାଇକି ପଳଉଛନ୍ତି। ହଇରେ, କୁଆଡେ ଏତେ ପେଟ ଫୁଲେଇ ଖାଇଦେଇ ଆସିବା? ହେଉଡି ଜମା ବନ୍ଦ ହଉନି। ନାଇଁ ବା ବଣ୍ଟି ଭାଇ, ମାତ୍ର 5 ଟଙ୍କା ଦେଇ ପେଟ ବାଡ଼ି ଖାଇଦଉଛି। ଆରେ ରେ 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 ରେ, ଆରେ ସେ ଆହାର କେନ୍ଦ୍ରକୁ ଯାଇଥିଲୁ କି ରେ? ଆରେ ମୁଁ ପରା ସବୁଦିନ ଭାତ ଡାଲି ଠୁସି ଦେଇକି ଆସୁଛି। ମାମୁଁ, କଣ ମ ତମେ ଯାଇ ସବୁଦିନ ଖାଇକି ଆସୁଛ, ହେଲେ ଆମକୁ ତ କାହିଁ ଦିନେ ସାଙ୍ଗରେ ନଉନ? ଭଲ ଆଉ ବାପା, ଆମେ ଏଥର ତମ ସାଙ୍ଗେ ଯାଇ ମିଲ୍ ଖାଇବୁ। କ୍ଷୀର ଭାତ ଆଳୁ ଚକଟା ଖାଇ ଖାଇ ପାଟିଟା ମୋର ବହୁତ ଗନ୍ଧେଇଲାଣି। ଟିଙ୍ଗୁ, ନେଉଳୁ, କୁଆଡେ ଖାଇବାକୁ ଯିବୁ କିରେ? ଆରେ ନଟିଆ, ଆମ ଗାଁ ପାଖରେ ଗୋଟେ ଆହାର କେନ୍ଦ୍ର ଖୋଲିଛି। 5 ଟଙ୍କାରେ ଭାତ ଆଉ ଭଲ ବାଡ଼ିଆ ଡାଲମା ଖାଇବାକୁ ଦଉଛନ୍ତି। କାଲିଠାରୁ ଆମର ଆହାର କେନ୍ଦ୍ରରେ ଲଞ୍ଚ ହବ। ବାପା, ଆମେ 3 ଜଣ ଯାଇ ଖାଇବା, ଆଉ ଗୋଟେ ପ୍ୟାକେଟ କରିକି ସାଙ୍ଗରେ ନେଇ ଆସିବା। ବୋଉକୁ ଆଉ ରୋଷେଇ କରିବାକୁ ପଡିବନି। ତାହେଲେ ତ ବଢିଆ ହେବ। ମୁଁ ଆଉ କିନ୍ତୁ ତମ ସାଙ୍ଗରେ ଯିବୁ, ଖେଳ ଛୁଟିରେ ଯାଇ ଖାଇଦେଇକି ଆସିବୁ। ହେ କୁନ୍ତି, ଉଠେ ତୁ, ଉଠିକି ଯାଇକି ଲୁଗାଟା ବଦଳିକି ଆସିଲୁ। ଆଜି ରୋଷେଇ କରନା, ଆମେ ଖାଇବାକୁ ଯିବା। ହେଇଟି, ମୋର ଶାଢୀ ପିନ୍ଧା ସରିଲା। ତମେ ଧୋତି ପଞ୍ଜାବୀ ହଳକ ନେଇକି ପିନ୍ଧି ପକାଅ, ବୁଝିଲ? ସେ ଦାମିକିଆ ଶାଢୀଟାକୁ ଫେର କୁଞ୍ଚ ମାରିକି କୁଆଡେ ବାହାରି ପଡିଛୁ? ହେଲେ ଗୋଟେ ଚିରା ଫଟା ଶାଢୀକି ଗୁଡେଇ ହେଇକି ଆସେ। ଆମେ ସେ ଆହାର କେନ୍ଦ୍ରକୁ ଯାଇକି ଟଙ୍କା 5ଟା ଦେଇକି ପେଟେ ପେଟେ ଖାଇକି ଆସିବା। ବାହାରି ପଡ଼ିଲା ସଜବାଜ ହେଇ, ହୋଟେଲରେ ନା ଗୋଟେ 5 ତରକା ବିଲ୍ଡିଂରେ ଯାଇକି ଖାଇକି ଆସିବୁ। ଆଲୋ ମା, ଆଲୋ ମା, ଇଏ କୁରୁପଣ ବୁଢା ବଦଳି ଗଲା ବୋଲି ମୁଁ କେମିତି ଭାବିଦେଲି ବା। ଯାହା ହେଇନି ଯୁବା କାଳେ, ଇଏ କାହାକି ହବ ପାଚିଲା ବେଳେ। ମଲା ମୋର। ହେଲେ ଛୋଳ ଛୋଳ, ଘର ତାଲା ପକେଇକି ବାହାରିକି ଆସେ, ସିଆଡ଼େ ଖାଇବା ସରିଯିବ ନହେଲେ। ଆରେ ଭାଇ, ଆମେ ଆସୁ ଆସୁ ସବୁଦିନ କବାଟ କାହିଁ ବନ୍ଦ କରିଦଉଛ? ଆରେ ଆଜି ବି ଖାଇବା ସରିଗଲାଣି। ସରିଯାଉଛି କେମିତି ବା? ତମେ ତ ଭଲ ଲୋକମାନଙ୍କୁ ଦେଇ ଦଉଛ, ଆଉ ଏ ଗରିବ ଲୋକଙ୍କ ପାଇଁ କ'ଣ ପାଇଁ ରଖୁନ? ଯଦି ତମର ଖାଇବାର ଅଛି ତମେ ଟିକେ ଆଗରୁ ଆସୁନ। ଆରେ ଭାଇ, ଆଗରୁ ଯଦି ଖାଇବାକୁ ଆସିବୁ ଆମ କାମ କରିବ କିଏ? ମୁଁ ଅନ୍ଧ ହେଲେ ବି ମୋ ଓଜନ ମେସିନ୍ ପାଖରେ ଘଣ୍ଟାଏ ବସିଲେ 4 5 ଟଙ୍କା ମିଳିଯାଏ। ଖାଇବି ବୋଲି କ'ଣ ମୋ ରୋଜଗାରକୁ ଛାଡ଼ିଦେବି? ସେଇଟା ମୁଁ ଜାଣିନି ଭାଇ। ଆରେ ନଟିଆ, ଗେଣ୍ଡୁ, ତମେ ମାନେ କ'ଣ ଆଉ ସ୍କୁଲରେ ଟିଫିନ ଖାଉନ କି? ନା ନା, ଆମେ ଗୋଟେ ବଢିଆ ଜାଗାକୁ ଯାଇ 5 ଟଙ୍କାରେ ଡାଲମା ଭାତ ଖାଉଛୁ। ଭାରି ଟେଷ୍ଟ ସେ ଖାଦ୍ୟ। ଆଚ୍ଛା, ମତେ ନବୁ ତ ଟିକେ, ପ୍ଲିଜ ପ୍ଲିଜ। ଆଚ୍ଛା ହଉ, ତୁ କାଲି ଆମ ସାଙ୍ଗରେ ଯିବୁ। ଆଚ୍ଛା କହିଲୁ, କେମିତି ଲାଗିଲା? ବଢିଆ ଲାଗିଲା, କିନ୍ତୁ ଏତେ ଶସ୍ତାରେ ଖାଇବା କେମିତି ମିଳୁଛି? ମାତ୍ର 5 ଟଙ୍କା। ଓହୋ, ଆରେ ଆଉ ଖାଇବା ନାହିଁ ପରା କହିଲି। ହଇଓ ବାବୁ, ତମେ ଆଗରୁ କାହିଁକି ଖାଇବା ଦେଇ ଦଉଛ? ଟିକେ ରହିଗଲେ ହୁଅନ୍ତାନି? ଏଇ 5 ଟଙ୍କାର ଖାଇବା ମିଳିବ ବୋଲି ଆମେ 5 କିଲୋମିଟର ଦୂରରୁ ଚାଲିକି ଆସିଛୁ, ହେଲେ 5 ଦିନ ହେଲାଣି ଖାଲି ଫେରିକି ଯାଉଛୁ। ଏମାନେ କିଏ ଆଉ ଏମାନଙ୍କୁ କାହିଁକି ଖାଇବା ମିଳୁନି? ଏ ସିଏ କେହି ନୁହଁ, ତୁ ଚାଲେ ଚାଲେ, କାଲି ପୁଣି ଜଲ୍ଦି ଆସି ଖାଇବା। ସେମାନେ ପରା ଅସଲି ଗରିବ। ଏଇଟା ହଉଛି ଆହାର କେନ୍ଦ୍ର। ଏଠି ଗରିବ ମାନଙ୍କ ପାଇଁ ସରକାର 5 ଟଙ୍କାରେ ଖାଇବା ଦଉଛନ୍ତି, ହେଲେ ଆମେ ମାନେ ଚାଲାକ ପଡି ଆଗ ଆସି ଖାଇ ଦେଇ ଯାଉଛୁ। ସେମାନଙ୍କ ପାଇଁ କିଛି ବଳୁନି। ସେମାନେ ଡେରିରେ ଆସୁଛନ୍ତି ତ ସେଥିପାଇଁ। କଣ ହେଲା, ଏଇଟା ଆହାର କେନ୍ଦ୍ର? ଛି, ତମେ ମାନେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଜାଣିନଥିଲି। ଆରେ ତମ ମାନଙ୍କ ଘରେ କଣ ଖାଇବା ଅଭାବ ଅଛି ଯେ ଗରିବ ମାନଙ୍କ ଖାଇବା ଖାଇ ଦେଇ ଯାଉଛ? ଆଉ ଆମ ଗାଁ ଲୋକ ବି ସେଇଆ କରୁଛନ୍ତି। ଛି, ମୁଁ ଯାଉଛି, ମୋର କେବେ ଏଠିକି ଆସି ଖାଇବା ଆଉ ଦରକାର ନାହିଁ। ଗିଣ୍ଡୁ, କଣ କରିବେ କିରେ? ପୂଜାକୁ କେମିତି ବୁଝେଇବା? ସିଏ ତ ରାଗିକି ପଳେଇଲେ। ଅଲଗା ଗୋଟେ କାମ କଲୁନୁ, ଆମ ଗାଁ ଲୋକମାନେ ଯେମିତି ଆଲ କେନ୍ଦ୍ରରୁ ଖାଇବା ଖାଇ ଦଉଛନ୍ତି, ଆଉ ତାଙ୍କୁ ନ ଦେଇ ସେ ଗରିବ ମାନଙ୍କୁ ଦବା ବ୍ୟବସ୍ଥା କଲ, ସେ ଖୁସି ହେଇଯିବ। ହଁ। ଓହୋ, ଆଚ୍ଛା, ତାହେଲେ ଯାଇକି ପୂଜା ଖୁସି ହବ ତ? ହଉ ଠିକ ଅଛି, କାଲି ତ ତୋର ମୋର ଖାଇବାରୁ ଅଧେ ଅଧେ ଲୁଚେଇକି ନେଇକି ସେ ଗରିବ ଲୋକଙ୍କୁ ଦେଇଦେବା। ଆଉ ଖାଇବା ଥିଲେ ସିନା ଭଲ ଲୋକମାନେ ଯାଇ ଖାଇବେ। ହେଲେ କେମିତି? ଶୁଣୁ, ଚଲ ଚଲ, ଜଲ୍ଦି ଚଲ। ଆତେ ଆତେ, ଆଲେ ଟେକିଆ ବୋଲିଲେ ନେ, ଟେକିକି ନେ। ଚାହିଁଲ ଭାଇମାନେ, ଆଜି ବି ଫେରିକି ଯିବାକୁ ପଡିଲା ନା, ଆଉ ଏଠିକି କେବେ ବି ଆସିବାନି। ହଁ ହଁ ହଁ, ଠିକ କଥା, ଆଉ ଏଠିକି ଆସିବାନି। ଏ ସବୁବେଳେ ଗୋଟେ ଫେରେଇଲେ। ହେ ଭଗବାନ, କଣ ଆମ ଭାଗ୍ୟରେ ଭଲସେ ଖାଇବା ମୁଠେ ରଖିନାହାନ୍ତି? ନାଇଁ ନାଇଁ, ଖାଇବା ଅଛି, ଆସ ଏଇଠି ବସ, ଆମେ ତମ ପାଇଁ ଆଣିଛୁ। ଆରେ ପୁଅ, ତୁମେ ମାନେ ଏ ଖାଇବା କୋଉଠୁ ଆଣିଲ? ଆମେ ପଲା ତେ ଆହଲ କେନ୍ଦ୍ରରୁ ଲୁଚେଇକି ନେଇ ଆସିଛୁ। ସେଠି ଗରିବ ମାନଙ୍କର ଖାଇବା ଥିଲା, ହେଲେ ଆମ ଗାଁ ଲୋକ ତ ମଲି ଯାଉଛନ୍ତି, ଆଉ ଆସିକି ଥାଳି ଧରିକି ଖାଇ ଯାଉଛନ୍ତି ଥବୁ। ଆଉ ଆମେ ତୁମ ପାଇଁ ଥବୁଥିଲ ଆଗରୁ ଖାଇବା ନେଇ ଆସିବୁ। ତୁମକୁ କଣ କେହି ରାଗିବେନି? ସେ କଥା ପରେ ଦେଖିବା, ଆଗ ତୁମେ ବସିଲ, ଖାও ଖାઓ। ସରିଗଲା? କେମିତି ସରିଲା? ସବୁଦିନ ଖାଇବା ସରିଯାଉଛି କାହିଁକି? ଆମେ ଜାଣୁ, ଲାଗୁଛି କିଏ ଖାଇବା ନେଇକି ପଳଉଛି। କଣ ହେଲା, ଖାଇବା କିଏ ନେଇ ପଳଉଛି? ଆଉ ତମେ ମାନେ କଣ ଜଗି ପାରୁନ କି? ହଉ ହଉ ରେ ବାପା, କାଲି ଆମେ ଜଗିବୁ, କିଏ ଖାଇବା ନେଇକି ଯାଉଛି ଦେଖିବୁ। ଦେଖ ବାପା, ଦେଖ ଦେଖ, ଏମାନେ କେମିତି ଖାଇବା ଲୁଚେଇକି ନେଇ ଯାଉଛନ୍ତି ବାପା। ହଇରେ, ଶେଷରେ ଖାଇବା ଚୋରି କଲେ ତୁମମାନେ। ବସି ଡାକ ତା ବାପାକୁ। ଦାଦି, ଡାକିବା ଦରକାର ନାହିଁ, ମୁଁ ଆସିଗଲାଣି। ବାବୁ, ସେ ଖାଇବା ଚୋରି କରୁଛି, ଆଉ ତୁମେ ମାନେ କଣ କରୁଛ? ତୁମେ ବି ତ ଚୋରି କରୁଛ। ଆମେ ଚୋରି କରୁନୁ, ଖାଉଛୁ। ବାଃ, ବଢିଆ କଥା। ତୁମ ଘରେ ଟଙ୍କା ପଇସାର ଅଭାବ ନାହିଁ, ତାପରେ ବି ଗରିବ ମାନଙ୍କ ଖାଇବା ଉପରେ ଆଖି। ବାଃ, କି ଦୁନିଆରେ। ତୁମେ ମାନେ ସବୁଦିନେ ଖାଇବା ଖାଇ ଦଉଛ ବୋଲି ଆମେ ଗରିବ ଲୋକ ସବୁଦିନ ଭୋକରେ ଫେରୁଛୁ, ଆଉ ଏଇ ପିଲାମାନେ ଆଣିକି ଦେଲରୁ ଆମେ ଖାଇବା ମୁଠେ ପାଇଲୁ। ଆଜିଠୁ ଯଦି ତମ ଗାଁର କିଏ ଆସି ଏଠି ଖାଇବ, ତେବେ ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରି ଡାକିବି। ମୋ ପୁଅ ଠିକ କାମ କରିଛି, ଏଠି ଖାଇବା ତମମାନଙ୍କ ପାଇଁ ହଉନି। Thank you ବାପା। ସରି ନଟିଆ, ମୁଁ ତୋ ଉପରେ ଆଜି ଏତେ ରାଗିଲି, କିନ୍ତୁ ସତରେ ତୁ ଆଜି ବହୁତ ଭଲ କାମ କରିଲୁ। ହଁ ନଟିଆ। ଆରେ ନାଇଁ ନାଇଁ, ଏଇଟା ତ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆପଣମାନେ କିଛି ବୁଝିପାରିଲେ ତ? ଏ ଆହାର କେନ୍ଦ୍ରରେ ଖାଇବା କେବଳ ଗରିବ ଆଉ ଅସହାୟ ଲୋକମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ନୁହେଁ। ଜମାରୁ ସେ ଭୁଲ କରିବେନି।